হেল্ল' মাইডে ষ্টুডেণ্ট ৱেলকম বেক টু প্ৰাইমেৰী এজুকেশ্যন দশম শ্ৰেণী পিলা মানৰ বৰ্তমান আমি ইতিহাসৰ প্ৰথম অধ্যায়ৰ প্ৰথম পাঠ ডিছকচন কৰিব অলৰেডি দুইটা ক্লাছ সৰি যায় আজিৰ পাঠ আমি জালিনা ৱালবাগগ হত্যাকাণ্ড পাখু পঢ়িবা তো য' পিলা মানে আমাৰ এই চেনেলপাই নাোৱালটি সবসক্ৰাইব কৰি দব আকৰে বেল আইকন কোনো প্ৰেছ কৰি দিব পিলা মানে আগ থৰ ভ ইতিহাসৰ চৰ্ট নোট বহুত ইম্পৰ্টাণ্ট তেণুকি প্ৰথমে তুমি তাৰ চৰ্ট নোট কৰিব এই বিষয়টি চৰবা ক্ষণি মই পচাছ টি চৰ্ট কুৱেশাইড কৰিবি তাক তুমি মানে খাত লেখি ৰখিব যা দেকি এক্সামৰে তোম মানৰ আছি বি টেনশন নাবা পাৰিব নাই ত' ডেৰি নকৰি ক্লাছ টি ষ্টাৰ্ট কৰিবা দেখ গোটেই ইম্পৰ্টান্ট কোৱশ্চন যা কি সবুবলৈ পৰীক্ষাৰ আছিলে দেখিবা আমি ক' না জালিঅনা ৱালবাগগ হত্যাকাণ্ড সমগ্ৰ দেশৰে ରାଓ୍ୱଲା ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ ଉଣେଇଶହ ଉଣେଇଶ ଏପ୍ରିଲ ଦଶ ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା ଜନପ୍ରିୟ କରିଦେଉଛି ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ପଞ୍ଜାବର ଅମୃତସରର ଜାଲିୟାନୱାଲାବାଗ ଠାରେ ଉଣେଇଶହ ଉଣେଇଶ ଏପ୍ରିଲ ତେରରେ ବହୁ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞ ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ ତାମାନେ ସେଇ ଯେଉଁ ରାଜ୍ୟରେ ବା ସେ ଅଞ୍ଚଳରେ ଯେକୌଣସି ସଭା ସମିତି ହୋଇପାରିବ ନାହିଁ ବୋଲି ସରକାର କୌଣସି ଘୋଷଣା କରିନଥିଲେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ୍ ଡାୟାର୍ ହଠାତ୍ ଦଳ ସୈନ୍ୟଙ୍କ ସହିତ ସଭାସ୍ଥଳରେ ପହଞ୍ଚି ବିନା ସତର୍କତା ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ ହେଲା ଜାଲିଆନାୱାଲାବାଗ୍ର ଏକମାତ୍ର ପ୍ରବେଶ ତଥା ପ୍ରସ୍ତାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ ସେ ଯେଉଁ ଜାଲିୟନାୱାଲାବାଗ ରହିଲା ସେଠି ଗୋଟିଏ ଜାଗା ଗୋଟିଏ ବାଟ ଥିଲା ସେଇ ବାଟ ଯିବା ଆଉ ଆସିବେ ତାକୁ କ'ଣ କରାଗଲା ନା ପୋଲିସଙ୍କ ଦ୍ୱାରା ଆଚ୍ଛାଦିତ କରାଗଲା ସେଇ ଗେଟ୍ ପାଖରେ ଏବଂ ଆଖି ମୁଜା ଗୁଳି ବର୍ଷଣ ଚାଲିଲା ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ଆଉ ଆହତ ମଧ୍ୟ ହେଲେ ସରକାରୀ ହିସାବରେ ବା ଇଂରେଜମାନଙ୍କ ହିସାବରେ ମୃତକଙ୍କର ସଂଖ୍ୟା ହେଉଛି ତିନିଶହ ଅଣାଅଶୀ ଏବଂ ଆହତଙ୍କର ସଂଖ୍ୟା ହେଉଛି ବାରଶହ କିନ୍ତୁ ଗାନ୍ଧିଜୀଙ୍କର ନିର୍ଦ୍ଦେଶରେ ହୋଇଥିବା ତଦନ୍ତରେ ବାରଶହ ଜଣ ହେଉଛନ୍ତି ମୃତକଙ୍କ ସଂଖ୍ୟା ଛତିଶହ ଜଣ ହେଉଛନ୍ତି ଆହତଙ୍କ ସଂଖ୍ୟା ମନେ ରଖିବ ପିଲାମାନେ ସରକାରଙ୍କ ହିସାବରେ ବା ଇଂରେଜଙ୍କ ହିସାବରେ ଜାଲିଆନା ୱାଲାବାଗ୍ ଠାରେ ତିନିଶହ ଅଣାଅଶୀ ଜଣଙ୍କର ମୃତ୍ୟୁ ହୋଇଥିଲା ବାରଶହ ଜଣ ଆଘାତ ହୋଇଥିଲେ କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁ ତଦନ୍ତ କରିଥିଲେ ସେଥିରେ ସେ ପାଇଥିଲେ କ'ଣ ନା ବାରଶହ ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ଛତିଶଶହ ଜଣ ସେଥିରେ ଆଘାତ ପାଇଥିଲେ ଏହି ଘଟଣାଟି ଜଲିଓ୍ୱାନାୱାଲାବାଗ୍ ହତ୍ୟାକାଣ୍ଡ ଭାବରେ ଖ୍ୟାତ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ ଉଣେଇଶହ ଉଣେଇଶ ଏପ୍ରିଲ ଅଠରରେ ରାଓଲାତ୍ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାଖ୍ୟାର କରିଥିଲେ ମାନେ ଜାଲିୟନା ୱାଲାବାଗ୍ ହତ୍ୟାକାଣ୍ଡ ପରେ ମଧ୍ୟ ରାଓଲାତ ଆଇନ ଥିଲା କିନ୍ତୁ ଯେହେତୁ ଲୋକମାନେ ସମ୍ପୂର୍ଣ୍ଣ ରୂପରେ ଅହିଂସା ମାର୍ଗରେ ଅନୁପ୍ରାଣିତ ହୋଇନାହାନ୍ତି ସେଥିପାଇଁ କ'ଣ କରାଗଲା ନା ରାଓଲାତ୍ ଆଇନକୁ ପ୍ରତ୍ୟାଖ୍ୟାନ କରାଗଲା କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ୍ ଆଇନ ପ୍ରତୀକ୍ଷିତ ହୋଇନଥିଲା ନେକ୍ସଟ୍ ଦେଖ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲା ତାପରେ ଜାଲନାୱାଲାବାଗ୍ ହତ୍ୟାକାଣ୍ଡର ବିବୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ଗୋଟିଏ ବାତାବରଣ ଖେଳିଯାଇଥିଲା ଅତ୍ୟନ୍ତ ଘୂର୍ଣ୍ଣାର ସହିତ ବା ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କର ପୌସାଚିକ ପ୍ରଭୃତିକୁ ଗ୍ରହଣ କରିବା ପାପ ଅଟେ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଇଥିଲେ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଡ଼ ପଦ ଏବଂ ମହାତ୍ମା ଗାନ୍ଧୀ କାଇଜର୍ ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ ହେଲା ତାହେଲେ ଜାଲିଓନାୱାଲାବାଗ୍ର ଯେଉଁ ହତ୍ୟାକାଣ୍ଡ ହୋଇଥିଲା ସେଥିରେ ରବୀନ୍ଦ୍ରନାଥ ଠାକୁର ক' পদ ত্যাগ কৰি নাইট পদ ত্যাগ কৰিমা গান্ধী কে পদ ত্যাগ কৰিলে কাইজৰ ই হিন্দ মানে কাইজৰ ই হিন্দৰ অৰ্থ কণ পিলা মানে হিন্দুস্তানৰ সম্ৰাট কাইজৰ ই হিন্দৰ অৰ্থ হ'ল ক' পিলা মানে হিন্দুস্তানৰ সম্ৰাট হ'ল ত' পিলা মানে তোমাৰ প্ৰথম পাঠ এই কমপ্লিট হৈগলা এতিকি পৰ্যন্ত তুমি মানে সৰ্বপ্ৰথমে নিজে চৰ্ট নোট কৰি দবৰ্তী সময়তে মই এহ কন यही विषय प्रश्न उत्तर अपलोड करी थैंक यू